ଆସନ୍ତୁ ଆମେମାନେ ଏଇ ଭିଡିଓରେ ଯୀଶୁ ଖ୍ରୀଷ୍ଟ କିଏ ଜାଣିବା। ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ ଏବଂ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ପୁଣି ଥରେ ମୁଁ କହିବାକୁ ଚାହେଁ, ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ ଏବଂ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ଯଦି ଆମେ ଏଇ ବିଷୟକୁ ଗୋଟିଏ ଉଦାହରଣ ସହିତ ବୁଝିବା, ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ନିକଟରେ ଡିଭାଇନ ନେଚର ଥିଲା ଏବଂ ହ୍ୟୁମାନ ନେଚର ଥିଲା। ତାଙ୍କୁ ଆମେ ଯୀଶୁ ଖ୍ରୀଷ୍ଟ ବୋଲି କହିପାରିବା। ଆମମାନଙ୍କ ବିଷୟରେ ଦେଖୁ, ଆମ୍ଭେମାନେ ଜଣେ ବ୍ୟକ୍ତି ଯାହାଙ୍କ ନିକଟରେ ହ୍ୟୁମାନ ନେଚର ଅଛି ଆଉ ଡିଭାଇନ ନେଚର ନାହିଁ। ତେବେ ଆମମାନଙ୍କ ମଧ୍ୟରେ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଭିନ୍ନତା କଣ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଡିଭାଇନ ନେଚର ଥିଲା, କିନ୍ତୁ ଆମମାନଙ୍କ ଠାରେ ଡିଭାଇନ ନେଚର ନାହିଁ। ତେବେ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି ଥିଲେ ଯିଏ ସମ୍ପୂର୍ଣ୍ଣ ଈଶ୍ୱର ସମ୍ପୂର୍ଣ୍ଣ ମନୁଷ୍ୟ ମଧ୍ୟ ଥିଲେ, ଯାହାଙ୍କ ଠାରେ ଡିଭାଇନ ନେଚର ମଧ୍ୟ ଥିଲା ଏବଂ ହ୍ୟୁମାନ ନେଚର ମଧ୍ୟ ଥିଲା। ଯେତେବେଳେ ଆମେ କହୁ ଯେ ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟ ଥିଲେ, ଆମେ ଜାଣିପାରୁ ମନୁଷ୍ୟର କଳ୍ପନା ଅବିରତ ମନ୍ଦ ମାତ୍ର। ଆଦି ପୁସ୍ତକ 6 ପର୍ବ 5 ପଦରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନା ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ତେବେ ଯଦି ଯୀଶୁ ମନୁଷ୍ୟ ଥିଲେ, ତେବେ ତାଙ୍କର କଳ୍ପନା ମନ୍ଦ ମାତ୍ର ଥିଲା ବୋଲି ଆମେ ଚିନ୍ତା କରିପାରୁ। କିମ୍ବା ଅନେକ ଲୋକ ଏହି ପ୍ରଶ୍ନ ପଚାରି ପାରନ୍ତି। ଆଉ ବାଇବଲରେ ଆଉ ଗୋଟେ ପଦ ମଧ୍ୟ ଲେଖାଯାଇଛି, ତୈରେ ସଦାପ୍ରଭୁ ତୈର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମେ ମନୁଷ୍ୟ ହେତୁରୁ ଆଉ ପୃଥିବୀକୁ ଅଭିଶାପ ଦେବା ନାହିଁ। ଯଦ୍ୟପି ବାଲ୍ୟକାଳ ଠାରୁ ମନୁଷ୍ୟର ମନର କଳ୍ପନା ମନ୍ଦ, ତଥାପି ଆମେ ଯେପରି କରିଅଛୁ ସେପରି ଆଉ ଥରେ କେବେ ହେ ସବୁ ପ୍ରାଣୀକୁ ବିନଷ୍ଟ କରିବା ନାହିଁ। ତେବେ ଏହି ପଦରେ ମଧ୍ୟ ଆମେ ଜାଣିପାରୁଛୁ ଯେ ବାଲ୍ୟକାଳ ଠାରୁ ଜଣେ ମନୁଷ୍ୟର ମନର କଳ୍ପନା ମନ୍ଦ ଅଟେ। ତେବେ ଯଦି ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଥିଲେ, ତେବେ ତାଙ୍କ ଠାରେ ମନ୍ଦ କଳ୍ପନା ମଧ୍ୟ ଥିଲା। ଏହି ପ୍ରକାର ଦାବି ଅନେକ ଲୋକ କୁହନ୍ତି, ବା ଏହି ପ୍ରକାର ଦାବି ସେଇ ଲୋକମାନେ କହନ୍ତି ଯେଉଁମାନେ ବାଇବଲ ବିରୋଧୀ ଅଟନ୍ତି। କିନ୍ତୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ ବାଇବଲକୁ ଦେଖୁ, ଆମେ ଜାଣିପାରୁ ଯେ ଯୀଶୁ ଖ୍ରୀଷ୍ଟ ଜଣେ ପାପ ଶୂନ୍ୟ ମନୁଷ୍ୟ ଥିଲେ। ଆମେ ଜାଣିପାରୁ ଯେ ଯୀଶୁ ଖ୍ରୀଷ୍ଟ ଜଣେ ପାପ ଶୂନ୍ୟ ମନୁଷ୍ୟ ଥିଲେ। ଆଉ ଯଦି ଆମେ ବାଇବଲ ଅନ୍ୟ କେତୋଟି ପଦ ଦେଖୁ, ଯେଉଁଠାରେ ଲେଖାଯାଏ ଯେ ଯଦି ମନୁଷ୍ୟ କହେ ଆମମାନଙ୍କର ପାପ ନାହିଁ, ତାହେଲେ ସେ ନିଜକୁ ପ୍ରବଞ୍ଚନା କରେ। ଆଉ ଯଦି ମନୁଷ୍ୟ କହେ ଆମେମାନେ ପାପ କରିନାହୁଁ, ତେବେ ସେ ଈଶ୍ୱରଙ୍କୁ ମିଥ୍ୟାବାଦୀ କରେ, ବା ତାହାଙ୍କ ଠାରେ ସତ୍ୟ ନାହିଁ, ତାହାଙ୍କ ଠାରେ ବାକ୍ୟ ନାହିଁ। এই বিষয়ে ଯୋହନ ସେ ଲେଖୁଛନ୍ତି। ପ୍ରଥମ ଯୋହନରେ এই ବିଷୟ ଆମେ ଦେଖିବାକୁ ପାଉ। ତେବେ ଯଦି ଯୀଶୁ ମନୁଷ୍ୟ ଥିଲେ, ଆଉ ଯଦି ଆମେ କହୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପାପ ନଥିଲା, ତେବେ ସେ ଜଣେ ମିଥ୍ୟାବାଦୀ। ଏହି ପ୍ରକାର ଦାବି ଅନେକ ଲୋକ କରିପାରନ୍ତି। ଯୀଶୁ ଯଦି ମନୁଷ୍ୟ ଥିଲେ ଆଉ ସେ କହୁଛନ୍ତି ଯେ ମୋ ଠାରେ ପାପ ନାହିଁ, ତାହେଲେ ତେବେ ସେ ଜଣେ ମିଥ୍ୟାବାଦୀ। ଯେହେତୁ ସାଧାରଣତଃ ମନୁଷ୍ୟ ମାତ୍ରକେ ମନ୍ଦ, ମନୁଷ୍ୟର କଳ୍ପନା ବାଲ୍ୟକାଳ ଠାରୁ ମନ୍ଦ ଅଟେ। ତେବେ ଆମେ କି ପ୍ରକାର କହିପାରୁ ଯୀଶୁ ଖ୍ରୀଷ୍ଟ ଜଣେ ପାପ ଶୂନ୍ୟ ମନୁଷ୍ୟ ଥିଲେ? ଆଜି ଆମେ ଚିନ୍ତା କରିବା ଯେ ଯୀଶୁ ଖ୍ରୀଷ୍ଟ କଣ ପ୍ରକୃତରେ ପାପ ଶୂନ୍ୟ ମନୁଷ୍ୟ ଥିଲେ। ଆମେ ତିନୋଟି ବିଷୟ ଦେଖିବା। ଜଣେ ସାକ୍ଷ୍ୟ ଦେଖିବା, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରୁଥିଲେ ସେମାନେ ଯୀଶୁଙ୍କ ବିଷୟରେ କଣ ସାକ୍ଷ୍ୟ ଦେଲେ। ଆଉ ଗୋଟେ ସାକ୍ଷ୍ୟ ଦେଖିବା, ଯେଉଁମାନେ ତାଙ୍କୁ ବିଶ୍ୱାସ କରୁନଥିଲେ ସେମାନଙ୍କ ଠାରୁ ମଧ୍ୟ ସାକ୍ଷ୍ୟ ଦେଖିବା ତାଙ୍କର ପାପ ଶୂନ୍ୟତା ବିଷୟରେ। ପୁଣି ଦେଖିବା ଯେ ଯୀଶୁ ଖ୍ରୀଷ୍ଟ ତାଙ୍କେ ନିଜେ ବା ସେ ନିଜେ ନିଜ ବିଷୟରେ କଣ କହନ୍ତି। ପ୍ରଥମରେ ଦେଖିବା ଯୀଶୁ ଖ୍ରୀଷ୍ଟ ନିଜ ବିଷୟରେ ସେ କଣ କହନ୍ତି। ଯୀଶୁ ଖ୍ରୀଷ୍ଟ ଯୋହନ 8 ପର୍ବ 46 ପଦରେ ସେ କହନ୍ତି, ମୋ ଠାରେ ପାପ ଅଛି ବୋଲି ତୁମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମୁଁ ଯେବେ ସତ୍ୟ କହେ, ତେବେ ତୁମାନେ କାହିଁକି ମୋତେ ବିଶ୍ୱାସ କରୁନା? ଏଠାରେ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ କହୁଅଛନ୍ତି ଯେ ମୋ ଠାରେ ପାପ ଅଛି ବୋଲି ମୋତେ ପ୍ରମାଣ ଦିଅ। ସେ ନିଜେ ଦାବି କରୁଛନ୍ତି ଯେ ମୋ ଠାରେ ପାପ ନାହିଁ। ତାପରେ ଯୋହନ 7 ପର୍ବରେ ମଧ୍ୟ ଆଉ ଗୋଟେ ବିଷୟ ଆମେ ଦେଖିପାରୁ, ଯେଉଁଠାରେ ସେ ଲେଖାଯାଏ ଯେ ଆପଣାରୁ କହେ ସେ ନିଜର ଗୌରବ ଅନ୍ୱେଷଣ କରେ, କିନ୍ତୁ ଯେ ଆପଣାର ପ୍ରେରଣକର୍ତ୍ତାଙ୍କ ଗୌରବ ଅନ୍ୱେଷଣ କରେ ସେ ସତ୍, ଆଉ ତାହାଠାରେ କୌଣସି ଅଧର୍ମ ନାହିଁ। ଯୀଶୁ ଏହି କଥା ନିଜ ବିଷୟରେ କହୁଥିଲେ, ଆଉ ସେ ନିଜ ବିଷୟରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୋ ଠାରେ କୌଣସି ଅଧର୍ମ ନାହିଁ। ତେବେ ଏଠାରେ ଆମେ ଦେଖିବାକୁ ପାଉଛୁ ଯୀଶୁ ଯଦି ଜଣେ ମନୁଷ୍ୟ ଥିଲେ, ତେବେ ସେ ନିଜେ ନିଜ ବିଷୟରେ ସାକ୍ଷ୍ୟ ଦେଉଛନ୍ତି ଯେ ମୋ ଠାରେ ପାପ ନାହିଁ। ଆଉ ଯଦି କେହି କହୁଅଛି ମୋ ଠାରେ ପାପ ଅଛି, ତେବେ ପ୍ରମାଣ ଦିଅନ୍ତୁ। ତେବେ ଏହି ପଦରୁ ଆମେ ଜାଣିପାରୁଛୁ
ଯୀଶୁ ଖ୍ରୀଷ୍ଟ ନିଜେ ସାକ୍ଷ୍ୟ ଦେଇ ଅଛନ୍ତି ଯେ ତାଙ୍କଠାରେ ପାପ ଶୂନ୍ୟ ଥିଲା। ତାପରେ ଆମେ ଦେଖିବା ଯୀଶୁଙ୍କର ଅନୁଗାମୀ ଠାରୁ ବା ଯୀଶୁଙ୍କର ବିଶ୍ୱାସ କରୁଥିବା ଲୋକମାନଙ୍କ ଠାରୁ ଆମେ ସାକ୍ଷ୍ୟ ଦେଖିବା। ପିତର ସେ କହିଲେ ଯେ ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ପିତର ଯୀଶୁଙ୍କ ବିଷୟରେ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ପୁଣି ସେ କହନ୍ତି ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ପିତର ପ୍ରାୟତଃ 3 ବର୍ଷ ତାଙ୍କ ସହିତ ରହିଥିଲେ। ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକୃତରେ ଚିହ୍ନିଥିଲେ ଏବଂ ସେ ବର୍ତ୍ତମାନ ସାକ୍ଷ୍ୟ ଦେଉଅଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କଠାରେ କୌଣସି ପାପ ନଥିଲା। ଯୀଶୁ ଖ୍ରୀଷ୍ଟ ଜଣେ ନିଖୁନ୍ତ ଏବଂ ନିଷ୍କଳଙ୍କ ମେଷ ଶାବକ ଥିଲେ। ପୁଣି ଆମେ ଦେଖିପାରୁ ଯୀଶୁଙ୍କର ଆଉ ଜଣେ ଅନୁଗାମୀ ଯିଏକି ପାଉଲ, ସେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ସେ କହନ୍ତି ଯେ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ତେବେ ଯେତେବେଳେ କରନ୍ତୀୟ ମଣ୍ଡଳୀକୁ ପାଉଲ ଏଇ ଚିଠି ଲେଖୁଥିଲେ, ସେ କହିଲେ ଯେ ଯୀଶୁ ଖ୍ରୀଷ୍ଟଙ୍କଠାରେ ପାପର ଲେଶ ମାତ୍ର ନଥିଲା ଏବଂ ସେ ସାକ୍ଷ୍ୟ ଦେଉଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କଠାରେ ପାପର ଲେଶ ମାତ୍ର ନଥିଲା। ପୁଣି ଆମେ ଆଉ ଜଣଙ୍କ ଲେଖା ଆମେ ଦେଖିପାରିବୁ ଯେ କି ଏଭ୍ରି 7 ପର୍ବ 26 ପଦରେ ଲେଖାଯାଏ। ଏ ମଧ୍ୟ ଜଣେ ଯୀଶୁଙ୍କର ଅନୁଗାମୀ ଥିଲେ। ଏହି ଏଭ୍ରି ପୁସ୍ତକର ଲେଖକ ଅଜ୍ଞାତ। ତେବେ ସେଇ ଲେଖକ କୁହନ୍ତି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ସେ କହନ୍ତି ଯୀଶୁ ଖ୍ରୀଷ୍ଟ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ଏଭ୍ରି 4 ପର୍ବ 15। ପୁଣି ସେ କହିଲେ ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀ ମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ତେବେ ଏଭ୍ରି ପୁସ୍ତକର ଲେଖକ ମଧ୍ୟ ଏଠାରେ ସାକ୍ଷ୍ୟ ଦିଅନ୍ତି ଯେ ଯୀଶୁ ଖ୍ରୀଷ୍ଟ ପାପ ଶୂନ୍ୟ ଥିଲେ। ପୁଣି ଆମେ ଦେଖିବାକୁ ପାଉ ଯେ ଯୋହନ ଯିଏକି ତାଙ୍କର ପ୍ରିୟ ଶିଷ୍ୟ ଥିଲେ, ସେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ସେ କହନ୍ତି ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ ଆଉ ତାହାଙ୍କଠାରେ ପାପ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କଠାରେ ପାପ ନାହିଁ। ଯୋହନ ସେ এই ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ପୁଣି ଆମେ ଦେଖୁ ଆଉ ଜଣେ ଅନୁଗାମୀ ଯାହାଙ୍କୁ ଇସ୍କାରିୟତ ଜିହୁଦା ବୋଲି କୁହାଯାଏ। ସେ ପ୍ରଥମରେ ଯୀଶୁଙ୍କର ଅନୁଗାମୀ ଭାବରେ ଥିଲେ, କିନ୍ତୁ ଶେଷ ସମୟରେ ଯୀଶୁଙ୍କୁ ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ। ସେ କହନ୍ତି ସେ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପଣ କଲେ, ସେଇ ଇସ୍କାରିୟତ ଜିହୁଦା କହିଲେ ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। ଜିହୁଦା ଯୀଶୁ ଖ୍ରୀଷ୍ଟଙ୍କୁ 30 ଗୋଟି ରୌପ୍ୟ ମୁଦ୍ରାରେ ବିକ୍ରି କଲା ପରେ ସେ କହନ୍ତି ଯେ ମୁଁ ନିର୍ଦ୍ଦୋଷ ବ୍ୟକ୍ତିକୁ ସମର୍ପଣ କରି ପାପ କରିଅଛି। ସେ ମଧ୍ୟ ଶେଷରେ ପ୍ରକାଶ କରନ୍ତି କିମ୍ବା ସାକ୍ଷ୍ୟ ଦିଅନ୍ତି ଯେ ଯୀଶୁ ଖ୍ରୀଷ୍ଟ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଥିଲେ। ଏବେ ଆମେ ଦେଖିବା ଯେ ଯେଉଁମାନେ ଯୀଶୁଙ୍କ ବିରୋଧ ଥିଲେ ବା ଯୀଶୁଙ୍କ ବିଶ୍ୱାସ କରୁନଥିଲେ, ସେମାନେ କଣ ସାକ୍ଷ୍ୟ ଦଉଥିଲେ। ପ୍ରଥମରେ ଆମେ ଦେଖିବା ଶତ ସେନାପତି। ଶତ ସେନାପତି ଯିଏକି ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ, ସେ ଏଠାରେ ସାକ୍ଷ୍ୟ ଦେଉଛନ୍ତି। ସେ କହିଲେ ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ। ଶତ ସେନାପତି ଯୀଶୁଙ୍କ ମୃତ୍ୟୁ ସମୟରେ, କ୍ରୁଶାର୍ପିତ ସମୟରେ ସେଠାରେ ଉପସ୍ଥିତ ଥିଲେ। ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ ସେ ସମୟରେ ଏହି କଥା କହିଲେ। ସେ କହିଲେ ଏହି ବ୍ୟକ୍ତି ଧାର୍ମିକ ଥିଲେ। ଶତ ସେନାପତି ଯଦିବା ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ସେ ଏଠାରେ ଚିହ୍ନି ପାରିଲେ ଯେ ଯୀଶୁ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ତାପରେ ଆଉ ଜଣଙ୍କ ବିଷୟରେ ଆମେ ଦେଖୁଛୁ ଯେ କି ପିଲାତ, ସେ ସମୟର ଶାସନକର୍ତ୍ତା ଥିଲେ। ସେ ଯୀଶୁଙ୍କ ବିଷୟରେ କହିଲେ ଯେ ଆମ୍ଭେ ଏହାଠାରେ କୌଣସି ଦୋଷ ପାଉନାହୁଁ। ସେ ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ, ତଥାପି ସେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଲେ ଯେ ଆମ୍ଭେ ଏହାଠାରେ କୌଣସି ଦୋଷ ପାଉନାହୁଁ। କେବଳ ସେତିକୁ ନେଇ ଯଦି ଆମେ ଆଗକୁ ଯାଉ, ତାହାଙ୍କ ସ୍ତ୍ରୀ ମଧ୍ୟ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ସେ କହିଲେ ଯେ ସେହି ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦୌ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗିଅଛି। ଏହି ବିଷୟରେ ତାଙ୍କର ସ୍ୱାମୀ ପିଲାତଙ୍କୁ ସେ ଏଇ କଥା ପଠାଉଛନ୍ତି। ସେ ଏଇ କଥା କହିଲେ ଯେ ସେହି ଧାର୍ମିକ ଲୋକ, ଯୀଶୁଖ୍ରୀଷ୍ଟ ଜଣେ ଧାର୍ମିକ ଲୋକ, ପାପଶୂନ୍ୟ ଲୋକ ବୋଲି ପିଲାତଙ୍କ ସ୍ତ୍ରୀ ମଧ୍ୟ ଚିହ୍ନି ପାରି ସେ ସାକ୍ଷ୍ୟ ଦେଉଅଛନ୍ତି। ମୋର ପ୍ରିୟମାନେ, ଯୀଶୁ ନିଜେ ସାକ୍ଷ୍ୟ ଦେଲେ, ଯୀଶୁ ତାଙ୍କର ଶିଷ୍ୟମାନେ ସାକ୍ଷ୍ୟ ଦେଲେ କିମ୍ବା ତାଙ୍କର ଅନୁଗାମୀ ଲୋକମାନେ ସାକ୍ଷ୍ୟ ଦେଲେ। ବର୍ତ୍ତମାନ ଆମେ ଦେଖୁଛୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ମଧ୍ୟ ସାକ୍ଷ୍ୟ ଦେଉଅଛନ୍ତି। ଆଉ ଜଣେ ସାକ୍ଷ୍ୟ ଦେଉଛନ୍ତି ଯିଏକି ଯୀଶୁଙ୍କର ମୃତ୍ୟୁ ସମୟରେ ଜଣେ ଡକାୟତ, ଜଣେ ଚୋର,
ସେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦଉଛନ୍ତି। ସେ କହୁଛନ୍ତି, ତାଙ୍କର ଆଉ ଜଣେ ଡକାୟତ କହୁଛନ୍ତି, ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। କିନ୍ତୁ ଏହି ବ୍ୟକ୍ତି କହିଲେ ଯୀଶୁଙ୍କୁ ବୁଝାଯାଉଛି। ସେ କହିଲେ ଏହି ବ୍ୟକ୍ତି ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ କୌଣସି ଦୋଷ କରିନାହାନ୍ତି। ଯୀଶୁଙ୍କର ମୃତ୍ୟୁ ସମୟରେ ଜଣେ ଡକାୟତ ଚିହ୍ନି ପାରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ଯୀଶୁ ଖ୍ରୀଷ୍ଟ କୌଣସି ଦୋଷ କରିନାହାନ୍ତି। ତେବେ ଏହି ପ୍ରକାର ଭାବରେ ଆମେ ଜାଣିପାରୁଛୁ ଯୀଶୁ ପ୍ରକୃତରେ ଜଣେ ମନୁଷ୍ୟ ଥିଲେ। ଆଉ ଯଦି ସେ ମନୁଷ୍ୟ ଥିଲେ ତଥାପି କୌଣସି ପାପ କରିନଥିଲେ। ଯଦି ସେ ମନୁଷ୍ୟ ଥିଲେ ତାଙ୍କଠାରେ ପାପ ଶୂନ୍ୟ ଥିଲା। ଆଉ ତାଙ୍କଠାରେ ପାପ ଶୂନ୍ୟ ଅଛି ବୋଲି ଆମେ ବାଇବଲରୁ ଆମେ ପ୍ରମାଣ ଦେଖୁଅଛୁ। ଯୀଶୁ ନିଜେ ପ୍ରମାଣ ଦେଉଅଛନ୍ତି ବା ଯୀଶୁ ନିଜେ ସାକ୍ଷ୍ୟ ଦେଉଅଛନ୍ତି, ତାଙ୍କ ଶିଷ୍ୟମାନେ ସାକ୍ଷ୍ୟ ଦେଉଅଛନ୍ତି, ତାଙ୍କୁ ବିଶ୍ୱାସ କରୁନଥିବା ଲୋକମାନେ ସାକ୍ଷ୍ୟ ଦେଉଅଛନ୍ତି। ଏହି ପ୍ରକାର ଭାବରେ ଆମେ ସତ୍ୟତା ପାଇପାରୁଛୁ ଯୀଶୁ ଜଣେ ମନୁଷ୍ୟ ଥିଲେ, କିନ୍ତୁ ସେ ପାପ ଶୂନ୍ୟ ମନୁଷ୍ୟ ଥିଲେ। ଆମେ ଜାଣିପାରୁଅଛୁ ଯେ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ, ଯିଏ ପାପ ଶୂନ୍ୟ ଥିଲେ। ମୁଁ ପୁଣି ଥରେ କହିବି, ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ଯିଏ ପାପ ଶୂନ୍ୟ।